ସାଙ୍ଗମାନେ ଆଜି ଆମେ ଜାଣିବା ନିଜ ଦୈନନ୍ଦିନ ଜୀବନରେ ରେଗୁଲାର ଲାଇଫରେ ଆମର ଯେଉଁଠି ଆମେ ଯାହା ଜିନିଷପତ୍ର କିଣୁ ଆମକୁ କୁହାଯାଏ 10% 15% ଶତକଡ଼ା ବା ପରସେଣ୍ଟେଜ ଆମର କିଛି ନା କିଛି ଛାଡ଼ ରୁହେ ବା ଅଫ୍ ରୁହେ। ଦୋକାନ ବଜାର ସବୁ ଜିନିଷର ଅଫ୍ ରୁହେ। ଆମେ କେମିତି ଆଜି କାଲକୁଲେସନ୍ କରିବା ଆମର କେତେ ଟଙ୍କା ଅଫ୍ ଆଉ ଅଫ୍ ହେଲା ପରେ ଆମର କେତେ ଟଙ୍କା ଆମକୁ ଦୋକାନକି ଦେବା ପାଇଁ ପଡ଼ିବ। ତ ପ୍ରଥମେ ଆମେ ନିଜ ଫୋନ୍ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଫୋନ୍ ମାଧ୍ୟମରେ 2 ସେକେଣ୍ଡରୁ 5 ସେକେଣ୍ଡ ଭିତରେ ଆମେ କରିପାରିବା। ଫୋନ୍ କଥା ହେବା ଭିତରେ ଦୋକାନ ସହିତ କଥା ହେବା ଭିତରେ ଆମେ କାଲକୁଲେସନ୍ କରିଦେଇଥିବା। ତ ପ୍ରଥମେ ଆମକୁ କ'ଣ ଦେଇଛି ନା 1000 ଟଙ୍କା ଆମେ ଗୋଟେ ଜିନିଷ କିଣିବା, 1000 ଟଙ୍କା ଗୋଟେ ସାର୍ଟ କିଣିବା, ସେଥିରେ 15% ଅଫ୍ ଦେଇଛି, 15% ଅଫ୍ ଦେଇଛି। ତ କେତେ ଟଙ୍କା ହେବ କେମିତି କରିବା ନା ଆମେ କାଲକୁଲେଟର୍ ଖୋଲିଲା ପରେ ଆମେ କ'ଣ କରିବା ମାରିବା 1000 ମାରିଲା ପରେ ଯେହେତୁ 15% ଆମେ ଅଫ୍ କରିବା 15% ଛାଡ଼ ହେବ ବା କମିବ ଆମର 15%, ସେଥିପାଇଁ ଆମେ କ'ଣ କରିବା ନା ମାଇନସ୍ ସିମ୍ବଲ୍ ଦେବା। 1000ରୁ କଟିବ କେତେ ନା 15%, 15% 15% ଶତକଡ଼ା ସିମ୍ବଲ୍ ଆମେ ଦେଲେ 1000 ମାଇନସ୍ 15% ହେଲା କେତେ 850 ଟଙ୍କା। ହେଲେ କେତେ ଟଙ୍କା ଛାଡ଼ ହେଲା ନା 150 ଟଙ୍କା ଛାଡ଼ ହେଲା। ସେ 150 ଟଙ୍କା ଆମେ କେମିତି ପାଇବା? 150 ଟଙ୍କା ଜାଣିବା ପାଇଁ ହେଲେ ଆମେ କେମିତି କ'ଣ କରିବା ନା ଯେହେତୁ 1000 ଟଙ୍କାର 15% 1000 ଗୁଣନ 15%, 1000 ଗୁଣନ 15% କେତେ ଟଙ୍କା ଛାଡ଼ ହେଲା ବୋଲି ଜାଣିବା ପାଇଁ ହେଲେ 1000 ସେଥିରେ ଗୁଣନ ଆମେ କରିବା, ଯେତିକି ଦେଇଛି ସେତିକିରେ ଆମେ ଗୁଣିବା 15% ହେଲା ଆମେ 150 ଟଙ୍କା ଛାଡ଼ ହେଲା। ପିଲା ବୁଝିପାରିଲେ? ତ ଆମର ଯେତିକି କେତେ ଟଙ୍କା ଛାଡ଼ ବୋଲି ହେଲେ ତାହେଲେ ଆମେ କ'ଣ କରିବା ନା ଗୁଣିବା। ନାଇଁ ଯଦି ଆମର ପରଫେକ୍ଟ ପୁରା ଆମାଉଣ୍ଟଟା ଦରକାର, ଆମର କେତେ ଟଙ୍କା ଛାଡ଼ ହେଲା ପରେ କେତେ ଟଙ୍କା ଦରକାର, ତେବେ ଆମେ କ'ଣ କରିବାକୁ ପଡ଼ିବ ନା ମାଇନସ୍ କରିବାକୁ ପଡ଼ିବ। 1000 ମାଇନସ୍ 15%, ତ ଏତିକି ଆମକୁ ଦୋକାନକୁ ହିଁ ଦେବାକୁ ପଡ଼ିବ। ଠିକ୍ ଅଛି। ସେମିତି 1500 ଆସିଲା, 1500ରେ କେତେ ହେଇନା 25% ଅଫ୍ ହେବ। 1500 ମାଇନସ୍ 25%, 25% ଅଫ୍ ହେଲା ପରେ ଆମକୁ 1125 ଟଙ୍କା ଆମକୁ ଦେବାକୁ ପଡ଼ିବ। କେତେ ଟଙ୍କା ଅଫ୍ ହେଲା ବୋଲି ଆମେ କେମିତି ଜାଣିବା ନା 1500 ଗୁଣନ 15% ମାରିଦେଲେ ଆମର 225 ଟଙ୍କା ଆମର ଅଫ୍ ହେଲା ବୋଲି ଆମେ ଜାଣିଲେ। ଏଥିରୁ ଆମେ ଜାଣିଲେ କ'ଣ ନା ଯେତେବେଳେ ଆମର ଯେକୌଣସି ଭ୍ୟାଲୁ ଆମକୁ ଦେଇଛେ ତାର ଶତକଡ଼ା କାଢ଼ିବା ପାଇଁ ହେଲେ ଆମକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ କେତେ ଟଙ୍କା ଶତକଡ଼ା ଭ୍ୟାଲୁଟା ତା'ର କେତେ ବା ଦୋକାନୀ ଆମକୁ କେତେ ଟଙ୍କା ଛାଡ଼ କରିବ ହେଲେ ଆମକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଆଉ ଯଦି ଆମେ ଦୋକାନୀକି କେତେ ଟଙ୍କା ଦେବା ସେ ଆମାଉଣ୍ଟଟା ଜାଣିବା ପାଇଁ ଚାହୁଁଛେ ତାହେଲେ ଆମକୁ ମାଇନସ୍ କରିବାକୁ ପଡ଼ିବ। 1500ରୁ ଆମକୁ ମାଇନସ୍ କରିବା ପାଇଁ ପଡ଼ିବ। 1500 ମାଇନସ୍ 15% ଯାହା ଦେଇଥିବ ତା'ର ରେଟ୍ ଯେତିକି ଥିବ ଆଉ କେତିକି ପରସେଣ୍ଟ ଆମକୁ ଦେଇଥିବ, ଏଇଭଳିଆ ଆମେ କରିକି ଆମେ ନିଜ ମୋବାଇଲରେ ମଧ୍ୟ ଆରାମରେ ଆମେ କରିପାରିବା।